ଦେଇଦେବ ସବୁ ଠାକୁର ତ ହେଲା ୟୁଟ୍ୟୁବ ଆମେ ତ ୟୁଟ୍ୟୁବରେ ଆଠରେ କଣ କହିଲ ବରଫ ତ ନେଇବି ଗୋଡ କଣ ହେଲା ନମ୍ବେଇକି ବସିଲା ପକେଇଦେ ମୁଁ ବଜା ହଁ ହଁ ଖାଲି ହଁ ବଜା ଜୋରେ ବଜା ଗାଡି ଆଇଲା ଟିକେ ହବ ବୋଲି ଆଉ ତୋର ଫୁଲ ନାହିଁ ହଁ ତମ ବୁଢୀ ଆସିବନି ଗୋଟେ ହଁ ଆସିବ ସେ ବା ଚୁଲିଟା ମେଲା ଯାଉଥିଲା ମୁଁ କରିଥିବ ମୁଁ ଟିକେ ଆସେ କାନ୍ଧରେ ମୁଁ ଯୋଗାଡ଼ କରିବି କହି ବୋଲିଲା ଘର ପୂଜା ଅଛି ଆହୁରି ଏତେ ଡେରି କରୁଛୁ ପୁଣି ପିଠା ପିଠା ହବ ଦିଆ ହବା ପାଇଁ ସମସ୍ତଙ୍କୁ ଆଉ କହୁଛୁ ପିଠା ସମସ୍ତ ଦିଆ ଯାଇଥିବା ତହୁ ଆସି ରାଜଦୂତ ଛାମୁରେ କହିଲେ ସାତ ପୁତ୍ର ଫୋଟିଲୁ ବୋହିଲେ ତାହା ଶୁଣି ମହାରାଜା ଆନନ୍ଦ ହୋଇଲେ କେମନ୍ତ ପ୍ରକାରେ ସେଉ ବଞ୍ଚିବେ ବୋଇଲେ ପୁତ୍ର ମଲେ ବୋଲି ଚଣ୍ଡାଳୁଣି ନ ଜାଣଇ ଖଇ ମୁଆ ନବାତ ଯେ ବଜାରୁ କିଣଇ ହେମନ୍ତ ବେଳରେ ଲୋକ କହିଲେ କହିଲୋକେ ଥୋକେ ତୋର ସାତ ପୁତ୍ର ରାଜା ଫୋଟିଲୋକେ କୁକେ ତାହା ଶୁଣି ଚଣ୍ଡାଳୁଣି କାନ୍ଦି ଆସୁଥିଲେ ମାଏ ତାଙ୍କୁ ବାଟରେ ଭେଟିଲା ମାଏ ବୋଲୁଛନ୍ତି ତୁଲ କାନ୍ଦୁ କାହିଁ ପାଇଁ ଯା ଯା ତୋର ମନ ବାଞ୍ଛା ପୁରାଇବି ମୁହିଁ